ଆପଣ ବଲାଙ୍ଗୀର ଜିଲ୍ଲାର ଟେକ୍ସ ବାର୍ ଆସୋସିଏସନ୍ ସଭାପତି ରୂପେ ନିର୍ବାଚିତ ହେଇଛନ୍, ଆଗରୁ ସମ୍ପାଦକ ଭାବରେ ଥିଲେ, କ'ଣ ପ୍ରତିକ୍ରିୟା ଦେବେ, କ'ଣ କହିବେ? ସର୍ବପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆମର ଜିଲ୍ଲା ଟେକ୍ସ ବାର୍ ଆସୋସିଏସନ୍ର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ, ଯେନ୍ମାନେ ମୋର ଉପରେ ଆସ୍ଥା ପ୍ରକଟ କରିକରି ମୋର ଉପରେ ବିଶ୍ୱାସ କରିକରି ଏଥର ମୋତେ ସଭାପତି ଭାବରେ ନିର୍ବାଚିତ କରିଛନ୍। ଏବଂ ବିଗତ ଦିନରେ ମୁଁ ଦୀର୍ଘ 4 ବର୍ଷ ସମ୍ପାଦକ ମଧ୍ୟ ଥିଲି, ସେହି ସମୟରେ ମୋର କାର୍ଯ୍ୟଶୈଳୀ ଏବଂ ମୋର କାର୍ଯ୍ୟପନ୍ଥାକେ ଦେଖିକରି ନିଶ୍ଚିତ ଭାବରେ ସେମାନେ ମୋତେ ଏଥର ଆଶୀର୍ବାଦ କରିଛନ୍, ଯାହାର ଫଳରେ ମୁଇଁ ସଭାପତି ଭାବରେ ଟେକ୍ସ ବାର୍ ଆସୋସିଏସନ୍ ବଲାଙ୍ଗୀରର ମନୋନୀତ ହେଇଛେ। ଏବଂ ସମସ୍ତ ଗୁରୁଜନମାନଙ୍କର ବି ନିଶ୍ଚିତ ଭାବରେ ଭଲ ପାଇବାର ଅଛେ, ଯାହାର ଫଳରେ ଇ 2024-25 ମସିହାର ଲାଗି ମୁଇଁ କିଛି ଗୋଟେ କର୍ମୀ ବୋଲିକିରି ମୋର ବି ଆଶା ଅଛେ ଏବଂ ମୁଇଁ ସଂକଳ୍ପବଦ୍ଧ ମଧ୍ୟ। ଆମର ଟେକ୍ସ ବାର୍ର ଉନ୍ନତି ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେମି ଏବଂ ଆମର ଟ୍ୟାକ୍ସ ପ୍ରଫେସନ୍ରେ ଥିବା ସମସ୍ତ ଓକିଲ ବନ୍ଧୁ, ଚାର୍ଟର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ତାଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ସମୟରେ ନିଶ୍ଚିତ ଭାବରେ ବାର୍ ତରଫରୁ ମୁଇଁ ରିପ୍ରେଜେଣ୍ଟ କରିକରି ତାର ଆଶୁ ସମାଧାନ ଲାଗି ପ୍ରୟାସ ଜାରି ରଖ୍ମି। ତାର ସାଙ୍ଗେ ସାଙ୍ଗେ ଆମର ଟ୍ୟାକ୍ସ ପ୍ରଫେସନ୍ଟା ସବୁବେଳେ ଆମର ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଟ୍ୟାକ୍ସ ପ୍ରଫେସନାଲ୍ସ ଏମାନେ ହେଉଛନ୍ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭାଗେ, ଏବଂ ଟ୍ୟାକ୍ସ ପେୟର୍ସ ମାନଙ୍କର ଏବଂ ଡିପାର୍ଟମେଣ୍ଟ ଭିତରେ ଗୋଟିଏ ମାନେ କୋଡ଼ିନେସନ୍ ମାନେ ସେତୁ ଭାଗେ ଆମେ କାମ କରସୁଁ। ଏବଂ ଆମର ଆଡ଼ଭୋକେଟ୍ମାନଙ୍କୁ ତେଣୁକରି ଡିପାର୍ଟମେଣ୍ଟ ବାଲି ବି ବହୁତ ସମ୍ମାନ ଦେସନ୍, ଆଉ ଦେଶ ନିର୍ମାଣରେ କିମ୍ବା ରାଜ୍ୟ ନିର୍ମାଣରେ ଆମର ଟ୍ୟାକ୍ସ ପ୍ରଫେସନାଲ୍ମାନଙ୍କର ଯେହେତୁ ଏଇଟା ରେଭିନ୍ୟୁ ସାଇଡ଼୍ ମାନେ ଷ୍ଟେଟ୍ ଏକ୍ସଚେକର୍ ଲାଗି ଯେନ୍ ରେଭିନ୍ୟୁଟା କଲେକ୍ସନ୍ ହେସି ସେଥିରେ ଆମର ମୁଖ୍ୟ ଭୂମିକା ରହିସି, ଆମର ମାନଙ୍କର ସହଯୋଗରେ ଡିପାର୍ଟମେଣ୍ଟ ଗର୍ବିତ ହେସି, ଫଳରେ ଆମେମାନେ ସବୁବେଳେ ତାଙ୍କୁ ସହଯୋଗ କରସୁଁ। ଏବଂ ମୁଇଁ ବି ମୋର ଏଇ ସମୟସୀମା ଭିତରେ ମୋର ଟେନିୟରରେ ମୁଇଁ ନିଶ୍ଚିତ ଭାବରେ ମାନେ କିଛି ଗୋଟେ କରିକିରି ଯେନ୍ଟା ଆଖିଦୃଶିଆ ହେବା ସେଇଟା ନିଶ୍ଚିତ ଭାବରେ ପ୍ରୟାସ କରିବି।